अलीशा बिस्वाल ନମିତା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ତାକୁ ମୁଁ ଆଜି ଦେଖିଥିଲି ଯେତେବେଳେ ମୁଁ କହିଲି ତୁ ଏତେ ପତଳା କାହିଁକି ହେଇଛୁ ମା ଖାଇ ପିଇକି ଟିକେ ତାଗଡ଼ା ହେଇଯା ଗୀତ ଗାଇବୁ କିନ୍ତୁ ସିଏ ଯେଉଁ ଦେଖାଯାଉଛି ଏମିତି କିନ୍ତୁ ଗାଇଲା ତ ଯାହା କ'ଣ ଆଉ କହିବି ମୁଁ କ'ଣ ସେ ଗଳାରେ ଅଛି କାମ ଦାମ ବାପରେ ତାପରେ ଏଇ ଗୀତ ଗାଇବା ଏତେ ସହଜ ନୁହେଁ ତ ଗାଇବା ପାଖକୁ ତାକୁ ବହୁତ ଥର ସେ ପ୍ରାକ୍ଟିସ୍ କରିକି ଗାଇଥିବ ସେ କିଛି କାମ ଦାମ ତା ଭିତରେ ଅଛି କୋଉଠି ଛାଡ଼ୁଛି ପୁଣି କୋଉଠି ଧରୁଛି ସେ କିନ୍ତୁ ଯାହା ଗାଇଲା ନା ବହୁତ ହି ବଢ଼ିଆ ଗାଇଲା ଯେମିତି କହିଲେ ସେ ସବୁ ଶୁଣିଛି ଆଉ ସବୁ ଉଠେଇବାକୁ ଚେଷ୍ଟା କରୁଛି ସେ ନେଇ ଆଣିକି ଥୋଇପାରିଲା ସେ ଗୀତଟା ସେତିକି ଡର ଲାଗୁଥିଲା ମୋତେ ଏ ଗୀତଟା କ'ଣ ଗାଇଲାଣି ସେ କ'ଣ କରିବ ସେ ମୁଁ ଜାଣିପାରୁନଥିଲି କିନ୍ତୁ ବହୁତ ହି ବଢ଼ିଆ ଗାଇଲା ମା ବହୁତ ଭଲ ଗାଇଲା ଭାରି ଖୁସି ଲାଗିଲା ମାନେ ଏମିତି କଷ୍ଟ ଗୀତ ତମେ ଗାଉଛ ଷ୍ଟେଜ୍ରେ ଲାଇଭ୍ ଏଇଟା ଗର୍ବର କଥା ଯାହା ହଉ ବହୁତ ବଢ଼ିଆ ଗାଇଲା।